ମୋ ପ୍ରିୟ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବିଦାୟ ଉପଲକ୍ଷେ ଏକ ଛୋଟିଆ କବିତା। କବିତାର ଶୀର୍ଷକ ବିଦାୟ ବାଣୀ। ଜୀବନ ଯାତ୍ରାରେ ଆମେ ସଭିଏଁ ପଥିକ, କେଉଁ ଯାତ୍ରୀ ଛାତ୍ରଛାତ୍ରୀ କିଏ ଶିକ୍ଷକ। ଆମ ଯାତ୍ରା ପଥ ଅଟେ ଅତୀବ ସୁନ୍ଦର, ଚିରଦିନ ପାଇଁ ଏହା ସ୍ମୃତିର ମନ୍ଦିର। ତୁମ ଭକ୍ତିଭାବ ମୁଁ କେମିତି ଭୁଲିବି, କେତେକଙ୍କ ଦୁଷ୍ଟାମି ସଦା ମନେ ପକାଉଥିବି। ପଢ଼ିବା ସହ ଖେଳୁଥିଲ, ଗପିବା ସହ ଶୋଉଥିଲ, ପୁଣି କେବେ କେବେ ମୋ ରୋଷର ଶିକାର ହେଉଥିଲ। ମୋ ରାଗରେ ନଥିଲା ଘୃଣା ଦ୍ୱେଷ ଭାବ, ହୃଦୟରେ ଭଲ ପାଇବା ଥିଲା ମୋ ସ୍ୱଭାବ। ତୁମ କଥା ଭାବି ଦେଖିଛି ଅନେକ ସପନ, ସଭିଙ୍କ ସଫଳତା ହିଁ ମୋ ଉପହାର ଜାଣ। ଅନୁଷ୍ଠାନରୁ ପାଇଥିବା ପ୍ରତ୍ୟେକଟି ଶିକ୍ଷା ଭବିଷ୍ୟତ ଗଠନ ପାଇଁ ଅଟେ ଯେ ଦୀକ୍ଷା। ସ୍କୁଲ ଶିକ୍ଷା ପରେ ଲାଗିଯିବ ଡେଣା, ଉଡ଼ି ନ ଜାଣିଲେ ହେବ ବାଟ ବଣା। ସାଙ୍ଗସାଥୀ ମେଳେ ସଂଯମତା ରକ୍ଷା କର, ଲକ୍ଷ୍ୟ ପଥେ ରହୁ ଦୃଷ୍ଟି ନିରନ୍ତର। ତୁମେ କେବଳ ନୁହଁ ପିତାମାତାଙ୍କ ସନ୍ତାନ, ବିକଶିତ ଭାରତର ଭାବୀ ନାଗରିକଗଣ। ସମସ୍ତଙ୍କୁ ପୁଣିଥରେ ମୋର ଶୁଭେଚ୍ଛା। ଧନ୍ୟବାଦ।